ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ବର୍ଷର ପ୍ରଥମ ଓ ଶେଷ ସୂର୍ଯ୍ୟପରାଗ। କେତେ ସମୟ ପର୍ଯ୍ୟନ୍ତ ପାକ ନିଷେଧ ରହିଛି ଆଉ କେତେଟା ପର୍ଯ୍ୟନ୍ତ ରହିଛି ଜାଣିଦିଅନ୍ତୁ। କାରଣ ଆଜିର ସୂର୍ଯ୍ୟପରାଗ ପଡ଼ୁଛି 148 ବର୍ଷ ପରେ, ଯେଉଁ ଶନି ଜୟନ୍ତୀ ଆମେ କହିପାରିବା ଆଜି ଗୁରୁବାର ଦିନ ହିଁ ପଡ଼ୁଛି ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ 2021 ବର୍ଷ ପ୍ରଥମ ଓ ଶେଷ ସୂର୍ଯ୍ୟପରାଗ ରହିଛି ଭାରତରେ। ଏହି ସୂର୍ଯ୍ୟପରାଗ ଆଂଶିକ ଦୃଶ୍ୟମାନ ହେବ। ଆଜି ଯେଉଁଟା ରହିଛି 1:42 ସୂର୍ଯ୍ୟଗ୍ରହଣ ଆରମ୍ଭ ହୋଇ 6:41 ଯାଏ ଚାଲିବ। ଏହି ସମୟରେ ପାକ ନିଷେଧ, କାରଣ ଏହି ସୂର୍ଯ୍ୟଗ୍ରହଣ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ସାବିତ୍ରୀ ବ୍ରତ, ଶନି ଜୟନ୍ତୀ ମଧ୍ୟ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗ୍ରହଣ ବେଳେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏହି ସମୟରେ ପୂଜାଠାରୁ ଆରମ୍ଭ କରି ପାକ ନିଷେଧ, ମନ୍ଦିର ବନ୍ଦ ରହିଥାଏ। ସୂର୍ଯ୍ୟଗ୍ରହଣ ଉତ୍ତର ଆମେରିକା, ଉତ୍ତର ଭାଗ ୟୁରୋପ, ଏସିଆ ମହାଦେଶରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ଉତ୍ତର କାନାଡ଼ା, ଗ୍ରୀନଲ୍ୟାଣ୍ଡ ଓ ରୁଷରେ ପରାଗ ସମ୍ପୂର୍ଣ୍ଣ ଦୃଶ୍ୟ ଲୋକେ ଦେଖିପାରିବେ। ନିଶ୍ଚିତ ଭାବରେ ଯେଉଁ ପାକ ନିଷେଧର ସମୟ ରହିଛି, ଆଜି ଦିନ ଯେଉଁ 1:42 ସୂର୍ଯ୍ୟଗ୍ରହଣ ଆରମ୍ଭ ହୋଇ 6:41 ଯାଏ ଚାଲିବ। ଏହି ସମୟରେ ପାକ ନିଷେଧ କରାଯାଇଛି ନିଶ୍ଚିତ ଭାବରେ। ଏହି ସମୟରେ ସବୁକିଛି ଠାକୁର ପୂଜା ବନ୍ଦ ରହିବ। ଅଲଗା ଯେଉଁ କାରଣ ଶୁଭ କାର୍ଯ୍ୟ ସବୁ, ଯେଉଁ ଧାର୍ମିକ ବିଶ୍ୱାସ ଅନୁସାରେ ଗ୍ରହଣ ବେଳେ ଶୁଭ କାର୍ଯ୍ୟ ବନ୍ଦ ରହିବ। କାରଣ ଆଜିଠାରୁ ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଯେଉଁଟା ଆମର ସାବିତ୍ରୀ ବ୍ରତକୁ ଏଣେ ଶନି ଜୟନ୍ତୀ ମଧ୍ୟ ନିଶ୍ଚିତ ଭାବରେ ବହୁତ ବଡ଼ କହିପାରିବା ଏଇଟା ସୂର୍ଯ୍ୟପରାଗ। ଆପଣମାନେ ସତର୍କ ରୁହନ୍ତୁ ଆଉ ଏଇ ଟାଇମ୍ରେ ହିଁ ଆପଣ ଏତିକି ଯେଉଁ 1:42 6:41 ପର୍ଯ୍ୟନ୍ତ ଆପଣ ସତର୍କ ରୁହନ୍ତୁ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ସେୟାର କରନ୍ତୁ, ତା ସହିତ କମେଣ୍ଟ କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।